ବାପାକୁ ମାନୁନି ପୁଅ, ତାଙ୍କୁ ଘୋଷାରି ମାରେ। ଶାଶୁକୁ ମାରଇ ବୋହୂ, ତାଙ୍କ ଦୁଃଖ ନ ସରେ। ଶାଢ଼ୀ ତ ଗଲାଣି ଉଠି, ବୋହୂ ପିନ୍ଧେ ନାଇଟି। ପଲଙ୍କେ ଶୁଅଇ ବୋହୂ, ଶାଶୁ କରେ ପାଇଟି। ସନ୍ଧ୍ୟାରେ ଶୁଭୁନି ଆଉ ସେଇ ଗୀତା ପୁରାଣ, ଟିଭିରେ ଦେଖଇ ବୋହୂ, ସଦା ତତେ ମୋ ରାଣ। ଲାଗୁନି କାହାରି ଘରେ ସେଇ ମାଟିର ଚୁଲି, ରିଲ୍ସରେ ବୋହୂ ପାଗଳ କରି ଉଠକୁ ନାଲି। ପିଉନି ବୋହୂ ତ ଆଉ ଶାଶୁ ପାଦୁକ ପାଣି, ବୋହୂ ଖାଏ ବସି ଚାଉମିନ, ଶାଶୁ ପିଏ ତୋରାଣି। ବାପାର କରୁନି ପୁଅ ଆଉ ସେବା ଶୁଶ୍ରୂଷା, ବୁଢ଼ା ବୁଢ଼ୀ କଷ୍ଟେ ଚଳଇ ସାହା ଭତ୍ତା ପଇସା। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।